ତା 2-3 ଦିନ ତଳେ ସୁଟ୍ରେ ଜଣେ ଗାର୍ଡ଼ିଆନ୍ ଫୋନ୍ କରି କହିଲେ ଯେ ତାଙ୍କ ପୁଅ ପଜିଟିଭ୍ ବାହାରିଛି, ତା ସେ ଘରକୁ ଯାଇଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ମିଶିଥିବା ପିଲାମାନଙ୍କର କଣ୍ଟାକ୍ଟ ମାନେ ଟ୍ରେସିଂ କରିକି ସେମାନଙ୍କୁ ଟେଷ୍ଟ କଲୁ ଏବଂ ଆଜି ସୁଦ୍ଧା 7 ଜଣଙ୍କର ପଜିଟିଭ୍ ବାହାରିଛି। 2 ଜଣ ଝିଅ ଅଛନ୍ତି, 5 ଜଣ ପୁଅ ଅଛନ୍ତି। ଘରକୁ ପଳାଇ ଯାଇଥିବା ଅଳ୍ପ କିଛି ପିଲାଙ୍କର ବି ବାହାରିଛି ବୋଲି ଆମେ ଖବର ପାଉଛୁ। ତେବେ ପିଲାମାନେ ସିଚୁଏସନ୍ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। 4 ଜଣ ପିଲାଙ୍କୁ ଆମେ ନେଇକି ଆଇସୋଲେସନ୍ ସେଣ୍ଟର୍ରେ ରଖିଛୁ ଏବଂ ଯେଉଁମାନେ ଆଇସୋଲେସନ୍ ସେଣ୍ଟର୍ ରଖିଛନ୍ତି ତାକୁ ଅକ୍ସିମିଟର, ୱାର୍ମ ୱାଟର୍ ଆଣ୍ଡ ସମସ୍ତ ଔଷଧପତ୍ର ଦେଇ ସେମାନଙ୍କ ସମସ୍ତ ସୁବିଧା ବି କରିଛୁ, ଖାଇବା ପିଇବା ଆରେଞ୍ଜ କରିଛୁ। ଏବଂ ଅନ୍ୟ ଯେଉଁ ଏବେ ବି ହଷ୍ଟେଲରେ 340 ପିଲା ଆଜି ଅଛନ୍ତି, ଆମେ ପିଲାମାନଙ୍କୁ ପ୍ୟାନିକ୍ ନ ହେବା ପାଇଁ ବା ଭୟଭୀତ ନ ହେବା ପାଇଁ ଅନୁରୋଧ କରିଛୁ। ସାର୍, ନା ପାଠପଢ଼ା ପାଇଁ 3-4 ଦିନ ପାଇଁ ସଣ୍ଡେ ତକ ଆମେ ପର୍ଯ୍ୟନ୍ତ ଆମେ କରିଦେଇଛୁ, ଇଏ କ୍ଲାସ୍ ବନ୍ଦ କରିଦେଇଛୁ ଆଉ ପରୀକ୍ଷା ସବୁ ବାତିଲ କରିଦେଇଛୁ। ଆଉ ଫର୍ଦର ଡିସିସନ୍ ଆମେ ଧୀରେ ଧୀରେ ଅବସ୍ଥା ଦେଖି ନିଷ୍ପତ୍ତି। କେବେ ପରୀକ୍ଷା ହେବାର ଥିଲା, କେଉଁ ତାରିଖରେ ହେବାର ଥିଲା? ପରୀକ୍ଷା ଚାଲିଥିଲା। ପରୀକ୍ଷା ସେ ଯେଉଁଦିନ ବାହାରିଲା ବି ସେଦିନ ହେବାର ଥିଲା। ଆମେ ଯେହେତୁ ପିଲାମାନେ ଟେନସନ୍ ରହିବେ ଆଉ ଇଏ ହେବ, ତେଣୁ ପରୀକ୍ଷା ସମସ୍ତଙ୍କୁ କଣ୍ଟେନ୍ କରି ରଖିବାକୁ ପଡ଼ିବ ହଷ୍ଟେଲରେ। ଆମେ ପରୀକ୍ଷା ଆଉ କ୍ଲାସ୍ ବର୍ତ୍ତମାନ ପାଇଁ 4-5 ଦିନ ପାଇଁ ବାତିଲ କରିଛୁ। ତାପରେ ପୁଣି ପରିସ୍ଥିତି ଦେଖି ନିଷ୍ପତ୍ତି ନେବୁ।